আমি অছো ভদ্ৰক লোকনাথ মন্দিৰ আপোনাৰ জানি থৈ যিহেতু ইয়ে ধৰ্ম মাছ চলিছে সেইপাই কৌি না ক'ি সমৱী মন্দিৰ এবাৰ ভিড দেখিব লাগিছে তে দেখি পাৰ্থে ইয়ে হ'ব বা লোকনাথ মন্দিৰৰ দেখোন এই যে ধৰ্ম বৰ্তমান য' কথা কোৱা যাওঁ ধৰ্ম মাছৰ সমস্ত ভক্ত দৰ্শন কৰিব মন্দিৰৰে পহঁচি থাকে বা দৰ্শন কৰি তাৰ দিনমান কাৰ্য আম্ভ কৰি থাকে তে যাতে କୁହାଯାଉଛି ଯେହେତୁ ଇଏ ହେଉଛି କାର୍ତ୍ତିକ ମାସ ସେଥିପାଇଁ ସମସ୍ତ ପୁଣ୍ୟ ମାସ ସେଥିପାଇଁ ସମସ୍ତେ ହବିଷ୍ୟାଳୀ କଥାରୁ ଆରମ୍ଭ କରିକି ସମସ୍ତେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଅଛନ୍ତି ସେମାନଙ୍କ ଧୀରେ ଧୀରେ ମନ୍ଦିର ମନ୍ଦିରକୁ ଆସୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଏକ ମାସ ଧରିକି ସମସ୍ତେ ଏଇ ବ୍ରତ ପାଳନ କରିଥାନ୍ତି ସମସ୍ତେ ଏଇ ବ୍ରତ ଦର୍ଶ ଏଇ ବ୍ରତ ପାଳନ କରିବା ସହିତ ଠାକୁରଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରିକି ତାଙ୍କର ଏ ଯେଉଁ କଥା କୁହାଯାଉଛି ଦର୍ଶନ କଲାପରେ ତାଙ୍କର ପରିବାର ଏବଂ ଯେଉଁ ତାଙ୍କର ଯେଉଁ ଦେହ କତୁ ଆରମ୍ଭ କରିକି ସମସ୍ତଙ୍କର ଶୁଭ କାମନା ମନେଇ ମନା ମାନନ୍ତି ତେବେ ଯଦି ଦେଖିପାରୁଥିବେ ଇଏ ହେଉଛି ଲୋକନାଥ ମନ୍ଦିରର ଯେଉଁ ରୀତିନୀତି ଅଛି ଭୋରୁ ଚାରିଟାରୁ ଏ ମନ୍ଦିର ଖୋଲିଲାଣି ପହଡ଼ ଖୋଲିବା ପରେ ବାବାଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି ମଙ୍ଗଳ ଆଳତୀ କଥା କହିବା ସୂର୍ଯ୍ୟ ପୂଜା କଥା କହିବା ସମସ୍ତଙ୍କ ପ୍ରକାରର ଯେଉଁ ପୂଜା ହୋଇଥାଏ ଅନୁଷ୍ଠିତ ହୋଇଥାଏ ସେ ସବୁ ପୂଜା ବର୍ତ୍ତମାନ ଚାଲୁଛି ତାପରେ ଆଉ କିଛି ସମୟ ପରେ ବାବାଙ୍କର ସେଇ ବେଶ କରାଯିବ ଯେଉଁଠିକି ଯେଉଁ ସକାଳିଆ ବାବା ବର୍ତ୍ତମାନ ଯୋଗୀ ବେଶ କଥାକୁ ଯେଉଁ କଥା କୁହାଯାଉଛି ସେ ଲିଙ୍ଗ ବେଶରେ ଦର୍ଶନ ଦେଉଛନ୍ତି ବର୍ତ୍ତମାନ ଆଉ କିଛି ସମୟ ପରେ ବାବାଙ୍କର ଯେଉଁ ରହିଛି ସେ ରୀତିନୀତି ଅନୁଯାୟୀ ବେଶ କରାଯିବ ଏବଂ ତାପରେ ବାବାଙ୍କ ଆଳତି କରାଯିବ ଦେଖିପାରୁଥିବେ ଇଏ ହେଉଛି ବାବା ଲୋକନାଥଙ୍କ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ବାବାଙ୍କୁ କିପରି ଭାବରେ ସୁସଜିତ କରାଇକି ରଖାଯାଇଥାଏ

এই কাৰ্তিক পূৰ্ণিমা কাৰ্তিকাচ আছে সংক্ৰান্তি কতি মানি থাকে তাৰপিছত লোকনাথ মন্দিৰ ধীৰে ধীৰে যুঁজ ভক্ত আছু ঠাকৰ দৰ্শন কলা হি ত্ৰত পালন কৰি থাকে আৰু প্ৰত্যেক সকাল ভু যে চাৰিটাৰ মন্দিৰ খোলা যায় হবিষা মানক ধীৰে ধীৰে ভিড লাগে এই গোটেই মাছ হি হবিশ্যা মানে আছিল থাকে তৰ ব্ৰত পালন কৰি থাকে আৰু সম্পূৰ্ণ ভাৱেৰে বাবা ପୂଜା କରିଥାନ୍ତି ଏବଂ ବାବାଙ୍କ ଦର୍ଶନ କରିଥାନ୍ତି ବାବା ଲୋକନାଥ ବାବା ହେଉଛନ୍ତି ଜାଣିଥିବେ ଭଲ ଭାବରେ ଯେହେତୁ ଏ ତପେବର ତ କୋପେବର ଏ ବାବାଙ୍କର ପ୍ରବଳ ମହିମା ରହିଛି ଯେଉଁଠିକି ବାବା ଲୋକନାଥ ମନ୍ଦିର ପାଖରେ ଯିଏ ବି ଆସିକି ଦର୍ଶନ କଲେ ଯିଏ ବି ବାବାଙ୍କୁ ଡାକିଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି ତେବେ ଦେଖିପାରୁଥିବେ କିପରି ଭାବରେ ବାବାଙ୍କର ବର୍ତ୍ତମାନ ଯେଉଁ ସକଳ ମଙ୍ଗଳ ଆଳତି ପରେ ବାବାଙ୍କ ପାଖରେ ଏ ଯେଉଁ ଲିଙ୍ଗ ବେଶରେ ବାବା ବର୍ତ୍ତମାନ ଦର୍ଶନ ଦେଉଛନ୍ତି ପରବର୍ତ୍ତୀ ସମୟରେ বা সুসজিত কৰাব বা ভাৰণ কৰ আলতি কৰা ভোগ লাগিব তাৰ সিধাচখ চিত্ৰ বি দেখি পাৰত ধীৰে ধীৰে হবিষ্যানক মন্দিৰ আছুচি পূজা অৰ্চনা কৰি পাৰত কিপৰি ভাৱে পূজা সুসজ্জিত কৰা পূজা অৰ্চনা কৰস্ত প্ৰকাৰৰ যোৱা দেৱী কথা কোৱা যায় এই মন্দিৰ দেখি পাৰত